ଏପଟେ ରାସ୍ତା ନିର୍ମାଣ ଚାଲିଛି, ସେପଟେ ରାସ୍ତା ଫାଟି ଆଁ କରିଛି। ନିର୍ମାଣ କାର୍ଯ୍ୟ ସରି ନଥିବା ବେଳେ 2 ଫୁଟ ମାଟି ତଳକୁ ତବିଗଲାଣି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ଡମପଡ଼ା ବ୍ଲକର ବିଲିପଡ଼ାରେ। ତାଳବସ୍ତ ଯାଏ ନିର୍ମାଣ ହେଉଥିବା ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଡମପଡ଼ା ବ୍ଲକର ଚାରିଘରିଆଠାରୁ ସାମନ୍ତରାପୁର ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ 3 କୋଟି 19 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏହାର କାର୍ଯ୍ୟ ନସରୁଣୁ ରାସ୍ତାର ଅବସ୍ଥା ଏଭଳି ଦେଖିବାକୁ ମିଳିଛି। ଦୈନିକ ଶହ ଶହ ଗାଡ଼ି ଏହି ରାସ୍ତା ଦେଇ ବାଙ୍କି ଟାଉନ୍ ଭିତରକୁ ଯିବା ଆସିବା କରୁଥିବା ବେଳେ ରାସ୍ତା ମଝିରୁ ଫାଟି ଯାଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଅନେକ ସ୍ଥାନରେ ପିଚୁ ଉଠିଯାଇଛି। ରାସ୍ତା କାମକୁ ବିରୋଧ କରିବା ସହିତ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରତିବର୍ଷ କାମ ହେଉଛି, କିନ୍ତୁ କିଛି କାମ ହେଉନି, ପୁରା ନିମ୍ନମାନର କାମ। ଆଉ ରାସ୍ତାରେ ଲୋକ ଯିବା ପାଇଁ ଇଏ ଯେଉଁ ଉପଯୁକ୍ତ ନୁହଁ, ଲୋକ ଯିବା ପାଇଁ ଏଥିରେ ବି ଡରିଲେଣି। ହଁ, ସେଇଟା ତ ନିହାତି ଠିକାଦାର ତ ମନ ଇଚ୍ଛା କାମ ନ ହୋଇଥିଲେ ଇଏ ଅବସ୍ଥା ହୋଇଥାନ୍ତା କି? ଆମ ପ୍ରଶାସନ ତ ସେଇ, ଆଉ କହିବା କାହାକୁ? ଆଉ ସବୁ ବର୍ଷ କାମ ହେଉଛି, କ'ଣ କ'ଣ କାମ ହେଉଛି ଆମେ କିଛି ଜାଣିପାରୁନୁ, କିନ୍ତୁ ରୋଡ଼ ଭୁଷୁଡ଼ିକି ଯାଉଛି। ଏ ରାସ୍ତା ଟିକେ ମଜବୁତ ହେଇକି ସୁବିଧା କଲେ ଲୋକମାନେ ଉପକୃତ ହେବେ, ଆମେ ଏଇଆ ଚାହୁଁଛୁ। ଏପଟେ ରାସ୍ତା ନିର୍ମାଣକୁ ନେଇ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି। ନିମ୍ନମାନର କାର୍ଯ୍ୟ ଅଭିଯୋଗ ସହିତ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯେଉଁ ଠିକାଦାର ଏଥିରେ ମନମାନି ଚଲାଇଛି, ଯେଉଁ ବିଭାଗୀୟ ଅଧିକାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏଥିପ୍ରତି ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହାକୁ ଅପେକ୍ଷା। ବାଙ୍କିରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।